କ୍ରୀଡ଼ା ସାମଗ୍ରୀ ଏବଂ ବାଦ୍ୟଯନ୍ତ୍ର ବିତରଣର କାର୍ଯ୍ୟକ୍ରମ ରହିଛି। ଆମେ ଶୁଭାରମ୍ଭ କରିଥିଲୁ ଆମର ରାଜ୍ୟ ସ୍ତରରେ, ଆଜି ଆମେ ଜିଲ୍ଲା ସ୍ତରରେ ରହିଛୁ। ଆଗାମୀ ଦିନରେ ଆମର ଏହି କାର୍ଯ୍ୟକ୍ରମ ବ୍ଲକ ସ୍ତରରେ ମଧ୍ୟ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାଧ୍ୟମରେ ଆଦିବାସୀମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସେଇଟା ସ୍ୱାଗତ ଯୋଗ୍ୟ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି ରାୟଗଡ଼ା ଜିଲ୍ଲା ତରଫରୁ ଏବଂ ଆମ ଆଦିବାସୀ ସମାଜ ତରଫରୁ ଯେ ସେ ଆଦିବାସୀ ଯୁବକ ଯୁବତୀମାନଙ୍କୁ କିପରି ଭାବରେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବେ, ତାର ପ୍ରୟାସ ଜାରି ରଖିଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁ ଉତ୍ସାହ ସହିତ ପ୍ରତ୍ୟେକ ପଞ୍ଚାୟତରୁ ଆମର ଆଦିବାସୀ ଯୁବକ ଯୁବତୀମାନେ ଏଠାରେ ଆଜି ସାମିଲ ହେଇଛନ୍ତି। ସେମାନଙ୍କର ବାଦ୍ୟଯନ୍ତ୍ର ମଧ୍ୟ ଉତ୍ସାହ ସହିତ ନେଇକି ଯାଇଛନ୍ତି। ସେମାନେ ବହୁତ ଉତ୍ସାହିତ ଅଛନ୍ତି। ଯାହା ଆବଶ୍ୟକ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନ ମାଗିବା ଆଗରୁ ସେ ଆମକୁ ଯୋଗାଇ ଦେଇଛନ୍ତି ବୋଲି କହୁଛନ୍ତି। ଏଠାରେ ଆପଣମାନେ ସମସ୍ତେ ଦେଖିଛନ୍ତି ତ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଯେଉଁଟାକି ଆମ ରାଜ୍ୟର 23ଟା ଜିଲ୍ଲାରେ ଗଠନ ହେଇଛି। ଆମର ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ ହେଇଛି। ସ୍ୱତନ୍ତ୍ର ଭାବରେ ଆଦିବାସୀମାନଙ୍କର ଯେଉଁ କଳା, ସଂସ୍କୃତି, ପରମ୍ପରା ଅଛି, ତାକୁ ଉଜ୍ଜୀବିତ କରିବା ପାଇଁ ଆମର ଆଦିବାସୀମାନଙ୍କୁ ବାଜା ଦରକାର ଏବଂ ସେଥିପାଇଁ ତାର ବ୍ୟବସ୍ଥା କରିଛନ୍ତି। ଆଉ ଯେଉଁ ଝାଙ୍କିରି ଗୁଡ଼ି ଅଛି, ଆଦିବାସୀମାନଙ୍କର ଯେଉଁ ପୂଜା ପର୍ବ କରାଯାଏ, ତାର କିପରି ଭାବରେ ସୁରକ୍ଷା ରଖିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆମର ଐତିହ୍ୟ ସାଧନ କେନ୍ଦ୍ର ପ୍ରତ୍ୟେକ ବ୍ଲକରେ ହେଇଛି, ଯେଉଁଟାକି ଆମର ଆଦିବାସୀ ସମାଜର ଲୋକମାନେ ସେଠି ତାଙ୍କର ବସବାସ କରିବେ, ତାଙ୍କର ବୈଠକ କରିପାରିବେ। ଏବଂ ଆଗାମୀ ଦିନରେ ଆମର ଜିଲ୍ଲା ସ୍ତରୀୟ ଗୋଟେ ମଧ୍ୟ ଆଦିବାସୀ ସାଂସ୍କୃତିକ ହବାର ଭବନ ହେବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆମ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ରାୟଗଡ଼ା ପାଇଁ ଯେଉଁ ସ୍ୱତନ୍ତ୍ର ଭାବରେ ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରି ଏତେ ସୁନ୍ଦର ଭାବରେ ଆଦିବାସୀମାନଙ୍କର ବିକାଶ ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି। ଏଇ ରାୟଗଡ଼ା ଏଇଟା ପ୍ରତ୍ୟେକ ପଞ୍ଚାୟତରେ ଆମର ଦୁଇଟା ସ୍ପୋର୍ଟସ୍ କିଟ୍ ଏବଂ ଆମର ବାଦ୍ୟଯନ୍ତ୍ରର ବ୍ୟବସ୍ଥା ରହିଛି। ପ୍ରାୟ ଏଇଟା ଆମର 1.5 କୋଟି 60 ଲକ୍ଷର ପ୍ରୋଜେକ୍ଟ ଅଛି ଏଇଟା। ଏଥିରେ ସବୁ ଆମର କ୍ରୀଡ଼ା ସାମଗ୍ରୀ ଏବଂ ଆମର ସ୍ପୋର୍ଟସ୍ କିଟ୍ ଆଉ ଆମର ଯେଉଁ ବାଦ୍ୟଯନ୍ତ୍ର ଆଉ ଆମର କଲଚରାଲ୍ କିଟ୍ ସେଇ ଭିତରେ ଆମର ସାମିଲ ହେଇଛି। ଏ ଜିଲ୍ଲା ସ୍ତରୀୟ ଯେଉଁ ବାଦ୍ୟଯନ୍ତ୍ର ଏବଂ କ୍ରୀଡ଼ା ଯେଉଁ ଯନ୍ତ୍ରପାତି ଗୁଡ଼ାକୁ ଡିଷ୍ଟ୍ରିବ୍ୟୁସନ୍ କରାହେଇଛି, ଯେ ବଣ୍ଟନ ଉତ୍ସବର ସମସ୍ତ ଏଇଠି ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଏବଂ ମାନ୍ୟବର ବିଧାୟକ ଏବଂ ସମସ୍ତ ଆମର ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସମସ୍ତ ସଭ୍ୟ ସଭ୍ୟା ମଧ୍ୟ ଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା, ଯେଉଁ କଳା, ସଂସ୍କୃତି, ପରମ୍ପରାକୁ ଯେଉଁ ଲୁକାୟିତ ପ୍ରତିଭା ରହିଯାଉଥିଲା, ଯେ ଲୁଚି ଯାଉଥିଲା, ତାକୁ କିପରି ଭାବରେ ପୁନର୍ଜୀବିତ କରିବା ଏବଂ ପ୍ରତ୍ୟେକ ଲୋକ ପାଖରେ କେମିତି ଆଉ ପୁଣି ସଶକ୍ତ କରିବା ଉଦ୍ଦେଶ୍ୟରେ ଆଜି ଆମ ଜିଲ୍ଲାରେ ଏଇଠି ବଣ୍ଟା ହେଉଛି, ବିତରଣ କରାହେଉଛି। ଏବଂ ପ୍ରତ୍ୟେକ ସ୍ତରରେ ଗାଁଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ନିଜର ଭାଷା, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବ ବୋଲି ଆଶା କରୁଛି। ତେଣୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତ୍ୟେକ ସ୍ତରରେ ଆଦିବାସୀମାନଙ୍କର ଉନ୍ନତି, ଆଦିବାସୀମାନଙ୍କ ବିକାଶ ପ୍ରତି ସବୁବେଳେ ଚେଷ୍ଟିତ ଅଛନ୍ତି।